ಅಣ್ಣ ಬ್ಯಾಲಿತು ಕುವಾಡೆ ಜೀವ ಮಾಮುಗಳ ಮಾಮುಗರ ಜೀವ ಸೇಲಕ ತಮ ತಮ ಕಥಾ ಲಖ ಚಿಕಾರಿ ଏଠି କଣ ଧଣିଆ ପତ୍ର ଲାଗିଛି ନା କଣ ଏ ବାବା ଏ ଆମର ସକାଳର ପଖାଳ ଏଇଟା ଶାଗ କଳମ ଶାଗ ଭଜା ବନ୍ଧାକୋବି ଭଜା ଏଇଟା କଣ ରସୁଣ ଜାରା ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସାଇଲାବାଲାକର ଆଇ ହୋପ୍ ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଆମେ ବହୁତ ଭଲରେ ଅଛୁ ଖୁସିରେ ଅଛୁ ଛଅ ସାତ ଦିନ ପରେ ଆଜି ଭିଡ଼ିଓ ବନାଉଛି ଓଡ଼ିଶା ଆସିଥିଲି ଯାହା ବନେଇଥିଲି ତାପରେ ବନେଇ ପନେଇ ଏମିତି ମାନେ ଟାଇମ୍ ଗୁଡ଼ା କୁଆଡ଼େ ପଳେଇ ଯାଉଛି ଜମା ବି ଜଣାପଡ଼ୁନି ଫେର୍ ବି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ନା ତ ସମସ୍ତଙ୍କୁ ଆଗ୍ରହ କରିବାକୁ ଟିକେ ଟିକେ ଲାଜ ଲାଗୁଛି ତ ଏଠି କରିହେଉନି ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ଦେଖାଯାଉ ତ ମୁଁ ବି ବାହାରିଛି ଘରକୁ ଯିବି ଘରକୁ ଯିବା ପାଇଁ ମାନେ ମୋ ବାପ ଘରକୁ ଟାଇମ୍ ଆସି ହେଲାଣି ଚାରିଟା ବାଜିଲାଣି ତୁମ ଭାଇ ଆସିବ ତ ଚାଲନ୍ତୁ ସେଠି ଯାଇକରି କଥା ହେଉଛି କୁଆଡେ ଯିବା ଯିବ ପୁରା ରେଡ଼ି ଟିକେ ହାଇ କହିଦିଅ ଏଇଟା ଲୋ ମାମା ମାସିର ଦେଇଦେ ମୁଁ ତାକୁ ଦେଇଦେଉଛି ଆଉ ସେଇ ଥାଉ ଇଏ କିଏ ଇଏ କିଏ ନା ନା ଖୋଲେ ଦେଖ ହାତ ଫୁଟିଯିବ ସେ ଧରିଥ ଫୁଟିଦେବ ଲୋକ ଆମେ ସେ ଘରେ ପହଞ୍ଚି ଗଲୁଣି ଆସୁ ଆସ ମୋ ମହାରାଣୀଙ୍କର କଣ ହଉଛି କଣ ହାତ ପାଠ ଲେଖା ହଉଥିଲା ଏବେ ଖେଳ ହ୍ୟାଲୋ ଡାକୁନ ମାସିକି ହଁ ହବ ହାଲୋ କୁହ ହବ କୁହ ହାଲୋ ହବ ଲଗେଇଛି ବା ହାଲୋ କୁହ ହାଲୋ କୁହ ହବ କିଏ ମୁଁ ଲଗେଇଦେଉ ଦିଏ ଏ ଲଗେଇଦେଉଛି ଟଙ୍ଗ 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 ହଁ ହଁ ହେଲା ହାଲୋ କହ ହାଲୋ କହ ହାଲୋ କହ ମାସି ଉଠେଇଲା ମାସି ଉଠେଇଲା ହାଲୋ କୁହ ହାଲୋ କହିଲେ ଆଗେ ଟିକେ ଖାଇଦିଅ ଆଗେ ଟିକେ ଖାଇଦିଅ ଟିକେ ଖାଇଦିଅ ଟିକେ ମାସି ସାଙ୍ଗେ କଥା ହେଇଯାଅ ମାସି ସାଙ୍ଗେ ଟିକେ କଥା ହେଇଯାଅ ବ୍ଲାକ୍ କଲର୍ ଫୋନ୍ ନବ ହଁ ମାସେ କୁହ ମାସେ କୁହ ହାଲୋ ମାସି କଣ ସେ ମୋବାଇଲ ଦିନ ଟିପି ପକଉଛି ଖାଲି ହାଲୋ କହୁନା ମହାରାଣୀ ହ୍ୟାଲୋ କ ଏକାଥରେ ଦିଟା ଫୋନ ରେ ସେ ଲେଖ ତମେ ତମ ଖାତା ଲେଖ ଚିଲଉଛି କାଲି ଆମ ମାଡ଼ ଲାଗିଲାଣି ତମେ ଏଇ ଖାତା ଲେଖ ତମେ ଏଇ ଖାତା ଲେଖ ଏଇଠି ଲେଖ ତମେ ଏଇଠି ଲେଖ ତମେ ଏଇଠି ଲେଖ ଏଇ ଲେଖ ପାଠ ଲେଖ ତମେ ଲେଖ ତମେ ଲେଖ ତମ ଖାତାରେ ସିଏ ଲେଖ ସିଏ ଲେଖିବେ ତାଙ୍କ ଖାତାରେ ହଁ ହଉ ହଉ ବି ଫର୍ C for, D for,
E for? F for? H. G for? Goat. H for? Him. I for? Him. J for? K for? Kite. L for? Lion. M for? Monkey. Kya gagau dekhi hala kya gagau thi ha? N for? N. N for? Kya ke kai ba? Golo le galela. Kya galela? Kya galela? Kouti, kuna na ta bossi chanti. N for kong? Ha, N for kya gagai ba? Kya gagai ba dekhi ba? Kya gagai ba? Kuna pihu gagai ba? Kya galai dela? Ho, aga kya gagai ba N for? Kua, kua? Ye ba khali ta dihore gagai ba, uta sura chitne. Motte dau na? Motte dau na? Go, N for kya gagai ba? Go for, go for, go for. Aise chiri de. Kaun hoti mama kaatte chhi na? Nidha laguni? Nidha laguni? Ha? Dana. Oi. Patra hatta puran chiri. Asa soy baasa. Nida lagu ni? Agu ko nida lagu ni? Agula. Khai dekhi re, khai dekhi. Patre, patre pure ekir game dey koronde. ଏଠି କଣ ଧଣିଆ ପତ୍ର ଲାଗିଛି ନା କଣ ଏରେ ବାବା ଏଥର କିଛି ଏତେ ଲାଗିନି ପରିବା ପତ୍ର ନା ତା ହାତ ଧରିନି ଏଇଟା ମୋ ବାଡି ଏଥର କିଛି ପରିବା ପତ୍ର ଲାଗିନି ଧୀରେ ତା ହାତ ଧରିନି ମୋ ଭାଇ ତାର ଏଠି ଗୋଟେ କରିଦେଇଛି ବସିବା ପାଇଁ ଏ ଯେ ବାଡ଼ିକି ଆସିବ ଏଠି ବସିବ ଏଠି ତାର ତା ହାତ ଧରି ଧୀରେ ନେ ପଡ଼ିବ ହଁ ବା ତା ହାତ ଧରିକି ଚାଲିଛି ତାକୁ କୁଆଡେ ନଉଛୁ କୁଆଡେ ଗାଡି ଗାଡି ଆସୁଛି କାଲି ଆସିଲି ବା ଗାଡି ଆସୁ ସେଇ ପିଲ ସେ ବାଡି ବାଡି ଧରନି ବାଡି ରଖିଦିଅ
ବାଡ଼ି ରଖିଦିଅ ବିହୁ ମା ବାଡ଼ି ରଖିଦିଅ ନାଉସି ଦିଅ ହାମାକୁ କଣ କଣ ହେଲା କରୁଛି ହଉ ଆଉ ସେ ଦିଅ ଦି ଜଣ କିଏ ଦୁଷ୍ଟ ଦୂତ ଗାଡି ଆସୁଛି ଯାଉନି ଗାଡି ଆସୁଛି ଇଏ ଆମର ସକାଳର ପଖାଳ ଏଇଟା ଶାଗ କଳମ ଶାଗ ଭଜା ବନ୍ଧାକୋବି ଭଜା ଏଇଟା କ'ଣ ରସୁଣ ଜାରା ଆଉ ମାଛ ମାଛ ଭଜା ପିଆଜ କିଏ ଖାଇବେ ଆସ ତମେ ଖାଇବ ଆମ ବ୍ରଦର ବସି ଯାଇଛନ୍ତି ଖାଇବା ପାଇଁ କିଏ ଖାଇବେ ଆସ ଚାଲ ଶୋଇପଡ଼ିଆ ଚାଲ ବେଲି ନାଇଁ ଚାଲ ଶୋଇପଡ଼ିଆ ଚାଲ ଶୋଇପଡ଼ିବା ଚାଲ ଶୋଇକି ଉଠ ଶୋଇପଡ଼ିବା ଜଲ୍ଦି ଜଲ୍ଦି ଚାଲ ଶୋଇପଡ଼ିବା ଆସ ବାଏ କହିଦିଅ ଚାଲ